ଆମର ଆଗରୁ ଯେମିତି ଚାଲିଥିଲା ସେମିତି ଟୀକାକରଣ ତ ଚାଲୁ ରହିଛି 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଗତକାଲି ଆମେ 617 ସେସନରେ ଟୀକା ଦେଇଥିଲୁ, ଯେଉଁଥିରେ ଆମେ 65,766 ଲୋକଙ୍କୁ ଟୀକା ଦେଇଥିଲୁ। ତ ତାକୁ ମିଶେଇକରି ଆମର ଟୋଟାଲ ଅପଡେଟ୍ ଆଜି ପର୍ଯ୍ୟନ୍ତ ହେଲା 57,04,916। ଏତିକି ଟୋଟାଲ ଡୋଜ୍ ଆମେ ଦେଇସାରିଲୁଣି। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁଅଛି। ବର୍ତ୍ତମାନ କେବଳ ଯାଜପୁର ଆଉ କେଉଁଝର ଜିଲ୍ଲାରେ ଆଜି ବନ୍ଦ ଅଛି। ଟୋଟାଲ 464 କେନ୍ଦ୍ରରେ ଟୀକାକରଣ ଆଜି ଚାଲିଛି। ବର୍ତ୍ତମାନ ଆମ ପାଖରେ କୋଭିଶିଲ୍ଡ ଟୀକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ। ଏତିକି ଟୀକା ଅଛି ଏବଂ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ 90,000 କୋଭିଶିଲ୍ଡ ଟୀକା ଆମେ ଆଜି ପାଇବୁ। ସେଇଟା ପାଇଲା ପରେ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ବି ଆମର ଚାଲୁ ରହିବ। ଆଜି 2:30 ବେଳେ ଟୀକା ଆସିକରି ପହଞ୍ଚିବ ଆମ ପାଖରେ, ତାପରେ ଆମେ ସବୁ RBSକୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଆମେ। ତାପରେ ସେମାନେ RBS ବାଲା ଡିଷ୍ଟ୍ରିକ୍ଟକୁ ଦେଇଦେବେ ସେମାନେ। ନା ନା, ସେଇଟା ଆରମ୍ଭରୁ ଆମେ କୁହାହେଉଛି ଯେଉଁ ଟୀକାକରଣ ଏବେ ଚାଲିଛି ଯେମିତି ତାହା କଣ୍ଟିନ୍ୟୁ ରହିବ। 45 ବର୍ଷରୁ ଉର୍ଦ୍ଧ୍ୱ ହେଲ୍ଥ କେୟାର ୱାର୍କର ଫ୍ରଣ୍ଟଲାଇନ୍ ୱାର୍କର ସେମାନଙ୍କର ଟୀକାକରଣ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଟୀକା ଦେଉଛନ୍ତି ସେଥିରେ ତାଙ୍କର ମାଗଣାରେ ଟୀକାକରଣ ଚାଲୁ ରହିବ। ନା ନା, ସାମଞ୍ଜସ୍ୟ କଥା ନାହିଁ, ଉଭୟ ଟୀକା ସେମ୍ ଗୋଟେ କମ୍ପାନୀର ଅଛି, କୋଭିଶିଲ୍ଡ ଆଉ କୋଭାକ୍ସିନ୍ ଟୀକା, ହଁ ଟୀକା ସେମ୍ ଅଛି କିନ୍ତୁ ବର୍ତ୍ତମାନ ଦୁଇଟା ଚ୍ୟାନେଲ ମୁଁ କହିଥିଲି ଆରମ୍ଭରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚ୍ୟାନେଲ ଗୋଟେ, ଅଦର ଦେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚ୍ୟାନେଲ ଗୋଟେ ଆସିବ। ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚ୍ୟାନେଲରୁ ଆସୁଛି ସେଇଟା 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଇ କୋଟାରୁ ଆମେ 18-44 ବର୍ଷ ପର୍ଯ୍ୟନ୍ତ ନାଗରିକମାନଙ୍କୁ ଆମେ ସେଥିରେ ଦେଇପାରିବୁ ନାହିଁ, ଯେଉଁଟାକି ଆମର ରାଜ୍ୟ ସରକାର ତାକୁ ବହନ କରିବେ। ଏବଂ 18-44 ବର୍ଷ ପର୍ଯ୍ୟନ୍ତ ନାଗରିକ ଯେତେ ଅଛନ୍ତି, ଆମର ଆମେ ଯେଉଁ କମ୍ପାନୀକୁ ଲେଖିଛୁ, ଚିଠି ଲେଖିଛୁ, ସେମାନଙ୍କୁ ଯେଉଁ ଅର୍ଡ଼ର ଦେଇଛୁ, ସେଇଟା ଆସିଲା ପରେ ଆମର ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ନାହିଁ, ସେମାନେ ଦେ ଆର୍ ଲୁକିଂ ଓଭର୍ ଇଟ୍, ସେମାନେ କହିବେ, ତାଙ୍କର ଜଣେଇବେ କେଉଁ ଦିନ ପଠେଇବେ କ'ଣ କରିବେ, ଇତ୍ୟାଦି ତାଙ୍କର ଷ୍ଟାଟସ୍ ଆମକୁ ଅପଡ଼େଟ୍ କରିବେ। ସେମାନେ ଆଜି ମୋଷ୍ଟ ଲାଇକ୍ଲି ଇଭିନିଂ ସୁଦ୍ଧା ସେମାନେ ତାକୁ ଲାଇଭ୍ କରିଦେବେ। ମୋର ଦେନ୍ 18 ଇୟର୍ସ ସିଟିଜେନ୍ ମାନେ ସେଥିରେ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ପ୍ରୋଭିଜନ୍ ଅଛି ଆଜି କରିବେ ସେମାନେ। ନା ଦେଖନ୍ତୁ, ସବୁ ଡିପେଣ୍ଡ କରୁଛି ଟୀକାର ଆଭେଲେବିଲିଟି ଉପରେ। ଟୀକାର ଆଭେଲେବିଲିଟି ଅନୁସାରେ ଆମେ ତା ଉପରେ ପ୍ଲାନ୍ ଆଉଟ୍ କରିବୁ, ମାଇକ୍ରୋ ପ୍ଲାନ୍ କରିବୁ, କାହାକୁ ଦିଆଯିବ, କେଉଁଠି ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଗ୍ରୁପ୍, 18-44, ଆଉ ସେଇଟା ଡିପେଣ୍ଡ କରୁଛି ଟୀକା କେତେ ଆସିବ, କେବେ ଆସିବ ଏବଂ ଆମେ କେମିତି ପ୍ଲାନ୍ ଆଉଟ୍ କରିବୁ। ଆମର ଯାହା ସିଷ୍ଟମ୍ ଅଛି, ଅଲ୍ ଦି କୋଲ୍ଡ ଚେନ୍ ପଏଣ୍ଟସ୍, ଅଲ୍ ଦି ସେସନ୍ ସାଇଟ୍ସ, ସବୁ ଆମର ରେଡ଼ି ହେଇକିରି ଅଛନ୍ତି। ଆମର ମେନ୍ ପାୱାର୍, ଭେରିଫାୟର୍ ହୁଅନ୍ତୁ, ଭ୍ୟାକ୍ସିନେଟର୍ ହୁଅନ୍ତୁ, ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, ଦେ ଆର୍ ଅଲ୍ ରେଡ଼ି। ସେ ମୋର ଛୋଟ ଭାଇ ଅଛି, ଅକ୍ସିଜେନ୍ କେ ଲିଏ ପ୍ରୋବ୍ଲେମ୍ ହେ, ଅକ୍ସିଜେନ୍ ନେଇ ହେ ୟହାଁ ପର ମିନିମମ୍ 20 ମିନିଟ୍ସ ହୋ ଗିଆ, ପ୍ଲିଜ୍ ଅକ୍ସିଜେନ୍ କେ ଲିଏ ହେଲ୍ପ କିଜିଏ, କାଜୁଆଲିଟି MKCG ପ୍ଲିଜ୍। ବହୁତ ଲୋକ ଅକ୍ସିଜେନ୍ କେ ଲିଏ ପ୍ରୋବ୍ଲେମ୍ ପଡ଼େ ହେ, ଅକ୍ସିଜେନ୍ ଆଭେଲେବଲ୍ ନେଇ ପ୍ରେଜେଣ୍ଟ, ପ୍ଲିଜ୍ ହେଲ୍ପ କିଜିଏ।